ନମସ୍କାର ଦର୍ଶକ ବନ୍ଧୁ କବିତାର ଶୀର୍ଷକ ହେଉଛି ବାର୍ତ୍ତା ଏହାକୁ ଲେଖିଛନ୍ତି ସଚିଦାନନ୍ଦ ରାଉତରାୟ କବିତାଟି ସଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପିରୁ ସଂଗୃହୀତ ଦାସତ୍ୱ ବନ୍ଧନରେ ନିଷ୍ପାସିତ ମଣିଷମାନଙ୍କୁ କବି ଏଥିରେ ମୁକ୍ତି ହେବାର ସ୍ୱପ୍ନ ଦେଖାଇଛନ୍ତି ଅତ୍ୟାଚାରୀମାନଙ୍କଠାରୁ ମୁକ୍ତି ପାଇବା ପାଇଁ ବ୍ୟକ୍ତିମାନଙ୍କୁ ଆତ୍ମବଳି ଦେବାକୁ ପଡ଼ିବ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି ଆସନ୍ତୁ କବିତାଟିକୁ ସମ୍ପୂର୍ଣ୍ଣ ଭାବେ ଆବୃତ୍ତି କରିବା ଶତାବ୍ଦୀର ସିଂହନ୍ଦରେ ଓ ଆସିଅଛି ଦୂତ ଆଣିଅଛି ବାର୍ତ୍ତା ଭବିଷ୍ୟର ଜୀବନର ସମ୍ଭାବନା ଜହିଁ ମୂର୍ତ୍ତିମାନ ଜୀବନର ସମ୍ଭାବନା ଜହିଁ ମୂର୍ତ୍ତିମାନ ନାଇଁ ଜହି ପ୍ରାଚୀର ପ୍ରାନ୍ତର ଜାଗ ହିଁ ମାନବ ଶିଶୁ ଜାଗ ହି ମାନବ ଶିଶୁ ଜାଗନର ବ୍ରହ୍ମ ଜାଗ ଧରି ଲୌକିକର ଜ୍ଞାନ দৃঢ়ুঢ় হু নিতিশোধ দৃঢ় হু ৰূ হু নিতিশোধ যুগব্যপী হীন দাসত্বৰ সময় আছে আজি পচাৰিব দীপ্ত কণ্ঠে হে মানৱপুত্ৰ এতি দিন শৃংখলাটা কাহ লৌ কাৰাগাৰ যুগ যুগ ধৰি যেতে ভীম অত্যাচাৰ পীড়া দে মানৱ আত্মা কোনো মাগিব কৈফিয় আজি তাৰিখ ବେଳ ହେଲା ହେଦ୍ର ଭୈରବ ଶତାବ୍ଧୀର ସିଂହ ଦେୁରୁ ଆସିଅଛି ତୁ ତ ଶତାବ୍ଦୀର ସିଂହ ଦେଉ ଆସିଅଛି ତୁ ତ ଆଣିଅଛି ବର ଦେବତାର ଦଗ୍ଧ ହୁଅ ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟପୁତ୍ର କୀଟ ସମ ହୁଅ ନିଷ୍ପେଷିତ ଲଭତ ହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼ କାରଣ କେ ସେହି ପୀଡ଼ନର ତାହାରି ଉଚ୍ଛେଦ କରରେ ନିର୍ମୂଳ ସିଏ ନ ପରି ହୁଅ ପ୍ରତିଶୋଧ ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା ଧନ୍ୟ ହେଉ ଉତ୍ପୀଡ଼ନ ଜୟ ହେଉ ପୀଡ଼ନର ଜୟ ଲଘୁ କୃଶର ସାଧନା ଧନ୍ୟବାଦ